ସାର୍ଙ୍କ ଖାଲି ନାଁରେ ଆମର ନାନ୍ଟା ଆସିବ, ଖାଲି ସାର୍ଙ୍କର ଗୋଟିଏ ଫୋନ୍ ରେ ଆମର ସାର୍ଙ୍କର ଖାତି ସାର୍ଙ୍କ ଫୋନ୍ ରେ, ହଁ ଗୋଟିଏ ଫୋନ୍ ରେ, ଖାଲି ଗୋଟିଏ ଫୋନ୍ ରେ ଦେଖନ୍ତୁ ଲାଇଭ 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 କରିବେ ଆଜ୍ଞା। ଆମର ବ୍ୟାଡ଼ମିଣ୍ଟନ ଟ୍ରେନର ସହିତ କିଛି ଇଣ୍ଟରଭ୍ୟୁ କରାଉ, ଆଉ ଆମର ବ୍ଲଗଟା କାଲି ଆସିବ, ଟ୍ରେନର ସାର୍ ବାବୁ କିଛି କହିବେ। ଆମର କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି, ଭାଇଙ୍କର କ'ଣ ଫାଟିଗଲାଣି ପଛ ଆଡୁ, ମାନେ ପାଞ୍ଚଟା ସେଟ୍ ପାଞ୍ଚଟା ସେଟ୍ ପାଞ୍ଚଟା ସେଟ୍ ପାଞ୍ଚଟା ସେଟ୍ ପାଞ୍ଚଟା ସେଟ୍ ରୁ ଫାଷ୍ଟ ପୂର୍ବ ମ୍ୟାଚ୍ ଦେଖିକି ଗଣ୍ଡଗୋଳ ଚାଲିଛି ଆଙ୍କର ଏଠି, ବିରିୟାନୀକୁ ନେଇକି ଝଗଡ଼ା ଚାଲିଛି, ଭାଇ ବି କିଛି ବୁଝିପାରୁନାହାନ୍ତି ଖାଲି ଦେଖୁଛନ୍ତି ଏଠି ରାକେଶ ଭାଇ। ଭାଇ କହୁଛନ୍ତି ଜମ୍ପ କରୁଛନ୍ତି ଏପଟ କୋଡ଼ରୁ ଏପଟ, ଆପଣ କ'ଣ ଭାବୁଛନ୍ତି ସତ ନା ମିଛ ହବ?